ଥରେ ଜଣେ ଭଲ ଲୋକ ଥିଲେ। ଗାଁ ବାହାରେ ନୂଆ ସାହିରେ ତାଙ୍କର ଘର। ବାବୁ ଜଣକ ଚାକିରିଆ, ଭାରି ପଶୁପ୍ରେମୀ, ପକ୍ଷୀପ୍ରେମୀ। ସେ ତାଙ୍କ 2 ମହଲା ଘର ଛାତ ଉପରେ ପକ୍ଷୀମାନଙ୍କ ପାଇଁ ବିଭିନ୍ନ ଖାଦ୍ୟାନ୍ନ ପକାଇ ଦିଅନ୍ତି। ଯେମିତିକି ଶୁଆମାନଙ୍କ ପାଇଁ ଓଦା ଅରୁଆ ଚାଉଳ, କାଉମାନଙ୍କ ପାଇଁ ଓଦା ଉଷୁନା ଚାଉଳ ଆଉ ରୁଟି ଚୁରା, ପାରାମାନଙ୍କ ପାଇଁ ମଟର ମଞ୍ଜି। ଏସବୁ ଖାଇବା ପାଇଁ ବିଭିନ୍ନ ସମୟରେ ପକ୍ଷୀମାନେ ଛାତ ଉପରେ ଜମା ହୋଇଯାଆନ୍ତି। ସେହିଭଳି ଗାଈ ଗୋରୁଙ୍କ ପାଇଁ ଘାସ ଓ ପାଣି ତୋରାଣିର ବ୍ୟବସ୍ଥା କରନ୍ତି। ବୁଲା କୁକୁରମାନଙ୍କ ପାଇଁ ଭାତ, ରୁଟି, ଚୁଡ଼ା, ମୁଢ଼ିର ବ୍ୟବସ୍ଥା ବି କରନ୍ତି। ତାଙ୍କ ଘରେ ପ୍ରାୟତଃ ସବୁଦିନେ ଏପରି ବ୍ୟବସ୍ଥା ହୁଏ। ଥରେ ବାବୁ ଜଣକ ସପରିବାରେ ସପ୍ତଶଯ୍ୟା ଦେଖିବା ପାଇଁ କାରଟିଏ ଭଡ଼ା କରି ନେଇଥିଲେ। ସେ ଜାଣିଥିଲେ ସେଠାରେ ବହୁତ ମାଙ୍କଡ଼ ଅଛନ୍ତି। ତେଣୁ ଗାଡ଼ିରେ କିଛି ପାଚିଲା କଦଳୀ ନେଇଥାନ୍ତି। ଫରେଷ୍ଟ ବିଟ୍ ପାରି ହେଉ ହେଉ ଗାଡ଼ି ଦେଖି ମାଙ୍କଡ଼ମାନେ ବହୁ ସଂଖ୍ୟାରେ ଗଛ ଡାଳରୁ ଓହ୍ଲାଇ ଆସିଲେ। ବାବୁ ଡ୍ରାଇଭରକୁ ଗାଡ଼ି ରୋକିବାକୁ କହିଲେ। ଗାଡ଼ି ରହିବା କ୍ଷଣି କ'ଣ କିଛି ଖାଇବା ଆଶାରେ ମାଙ୍କଡ଼ମାନେ ଗାଡ଼ିକୁ ଘେରିଗଲେ। ବାବୁ ଆଗକୁ ଯିବେ କ'ଣ, ସେଇଠାରେ କଦଳୀ ଗୁଡ଼ିକୁ କାନ୍ଧିରୁ ଛିଣ୍ଡାଇ ସେମାନଙ୍କୁ ଖାଇବାକୁ ଦେଲେ। କିଏ ପାଟିରେ, କିଏ ହାତରେ ଆଉ ପାଟିରେ, ପୁଣି ଗୋଟିଏ ଗୋଟିଏ କାଖରେ ଜାକି ଖାଇବାକୁ ଲାଗିଲେ। ଜଣେ ଗାଡ଼ି ଉପରେ ଚଢ଼ି ବସି ଖାଇଲା। ଜଣେ ବାବୁଙ୍କ ହାତରୁ କଦଳୀ ଛିଡ଼ାଇ ନେଇ ବାବୁଙ୍କ କାନ୍ଧରେ ବସିଗଲା। ବାବୁ ତ ଜାଣନ୍ତି ମାଙ୍କଡ଼ମାନଙ୍କ କୌତୁକ। କଦଳୀତକ ଖାଇସାରି ମାଙ୍କଡ଼ମାନେ ଚାଲିଗଲେ। ବାବୁ ଓ ତାଙ୍କ ପରିବାର ସପ୍ତଶଯ୍ୟା ବୁଲାବୁଲି କରି ଘରକୁ ଫେରିଲେ। ଆଉ ଦିନକର କଥା। ଏଥର ମଧ୍ୟ ବାବୁଙ୍କ ପରିବାର ଲୋକେ କାରଟିଏ ଭଡ଼ା କରି ତାରାତାରିଣୀଙ୍କ ଦର୍ଶନ କରିବାକୁ ବାହାରିଲେ। ବାବୁ ଜାଣନ୍ତି ସେଠାରେ ମଧ୍ୟ ମାଙ୍କଡ଼ମାନଙ୍କ ଅଳି ଅର୍ଦ୍ଦଳି। ଯାତ୍ରୀଙ୍କ ବ୍ୟାଗ, ପୂଜାଦ୍ରବ୍ୟ ଛଡ଼ାଇ ନିଅନ୍ତି। ତେଣୁ ବାବୁ ତଳ ବଜାରରୁ କିଛି କଦଳୀ, ବିସ୍କୁଟ କିଣି ନେଇଥିଲେ। ଅଧା ପାହାଚ ଯିବାରେ ଘେରିଗଲେ ଅନେକ ମାଙ୍କଡ଼। ସେଇଠାରେ ତାଙ୍କୁ କଦଳୀ ଆଉ ବିସ୍କୁଟ ତକ ବାଣ୍ଟି ଦେବାକୁ ପଡ଼ିଲା। ବାବୁଙ୍କ ମନ ଖୁବ୍ ଆନନ୍ଦିତ। ବାବୁ ଓ ତାଙ୍କ ପରିବାର କୌଣସି ଏକ ବିବାହ ଉତ୍ସବରେ ଯୋଗ ଦେବାକୁ ଦୂର ସ୍ଥାନକୁ ଚାଲିଗଲେ। ଘରେ ଓ ବାହାରେ ତାଲା। ଏକଥା ଠାଉକା ଚୋରଙ୍କୁ ଅଛପା ରହିଲା ନାହିଁ। ଦିନ ଦ୍ୱିପ୍ରହର। ଗୋଟିକିଆ ଘର। ପାଚେରୀ ଡେଇଁ ତାଲା ଭାଙ୍ଗି ଘରେ ପଶିବାକୁ ଚେଷ୍ଟା କଲେ। ବୁଲା କୁକୁରଟିଏ ଏ କଥାକୁ ଠଉରେଇ ନେଲା। 2-4 ଭୁକା ଭୁକି ଅନ୍ୟ କୁକୁରଙ୍କୁ ଏକାଠି କରିଦେଲା। 2-4ଟା ମୋଟା କୁକୁର ପାଚେରୀ ଡେଇଁ ଘରେ ହାଜର। ଠାଉକା ଚୋରଙ୍କୁ ଏମିତି ଅସ୍ତବ୍ୟସ୍ତ କଲେ ଯେ ଚୋରମାନେ ମୁହଁ ଲୁଚାଇ କିଏ କୁଆଡ଼େ ବାରି ବାଟେ ପଳେଇଲେ। ଆଉ ଦିନେ ଜରୁରୀ କାଗଜପତ୍ର କାମରେ ବାବୁ ବାଇକରେ କଟକ ଯାଉଥାନ୍ତି। ମହାନଦୀ କୂଳରେ ବାବୁଙ୍କୁ ଦୁଇ ଲାଗିଲା। ଜଙ୍ଗଲିଆ ପୁଣି ନିର୍ଜନ ରାସ୍ତା। ବାବୁ ବିବ୍ରତ ହୋଇଗଲେ। ଗାଡ଼ିକୁ ଚାବି ପକାଇ ଗାମୁଛା ବଦଳି ମୋବାଇଲ ଓ ପର୍ସଟି ନେଇ ପାଣି କୂଳକୁ ଗଲେ। ଶୀଘ୍ର ଶୀଘ୍ର ଝାଡ଼ା କାମ ସାରି ଫେରି ଆସି ଦେଖନ୍ତି ତ ବାଇକ ଉପରେ 2ଟା ମାଙ୍କଡ଼ ବସିଛନ୍ତି। ବାବୁଙ୍କୁ ଦେଖି ସେମାନେ ଗାଡ଼ିରୁ ଓହ୍ଲାଇ ପାଖ ଗଛରେ ଚଢ଼ିଗଲେ। ବାବୁ ପ୍ୟାଣ୍ଟ, ସାର୍ଟ, ବ୍ୟାଗ ତନଖି କରିବାରେ ଲାଗିଲେ। କିଛି ଏପାଖ ସେପାଖ ହୋଇନି ତ? ଖଣ୍ଡେ ଦୂରରେ 2ଟା ଲୋକ ମୋବାଇଲରେ ମାଙ୍କଡ଼ଙ୍କ କାମକୁ ଫଟୋ ଉତ୍ତୋଳନ କରୁଥିଲେ। ବାବୁ କହିଲେ,
ଓ ଥ୍ୟାଙ୍କ୍ସ ଗଡ୍, କିଛି କରିନାହାନ୍ତି କିମ୍ବା କିଛି ନେଇ ବି ନାହାନ୍ତି। ବାବୁ ମାଙ୍କଡ଼ମାନଙ୍କୁ ଗୋଟିଏ ଲମ୍ବା ଦଣ୍ଡବତ ପକାଇ କଟକ ଅଭିମୁଖେ ଚାଲି ଯାଇଥିଲେ। ପିଲାମାନେ, ତୁମେମାନେ ପଶୁପକ୍ଷୀମାନଙ୍କର ସେବା କରିବ। ତୁମେମାନେ ଯେତେବେଳେ କିଛି ଖାଉଥାଅ, ସେତେବେଳେ ସେମାନେ ତୁମ ମୁହଁକୁ ଅନାଇଥାନ୍ତି। ତା ଅର୍ଥ ସେମାନେ ବି ଖାଇବାକୁ ମାଗୁଥାନ୍ତି, କାରଣ ସେମାନଙ୍କ ପାଟି ଫିଟୁନାହିଁ। ଆମମାନଙ୍କ ଭଳି ସେମାନେ କଥା କହିପାରନ୍ତି ନାହିଁ। ଯିଏ ଥରେ ତୁମଠାରୁ ଖାଦ୍ୟ ଖାଇବ, ସ୍ନେହ ଆଦର ପାଇବ, ସେ ନିଶ୍ଚୟ ତୁମର ସାଥୀ ହୋଇଯିବ। ଆବଶ୍ୟକ ବେଳେ ତୁମର ସହାୟତା ବି କରିବ।